ଚାଲିଛି ମହାପ୍ରଭୁଙ୍କ ପବିତ୍ର ଓଲଟି ଚନ୍ଦନ ଯାତ୍ରା। ଯେଉଁ ପୂର୍ଣ୍ଣମୀ ଠାରୁ ମହାପ୍ରଭୁ ଚନ୍ଦନ ଯାତ୍ରାରେ ନାବ ଖେଳୁଥିବା ବେଳେ ଆଜି ଓଲଟି ଚନ୍ଦନ ପର୍ବ ପାଳନ ହେଉଛି। ଆଜିର ଦିନରେ ଭଉଁରୀ ସୃଷ୍ଟି ହୋଇଥାଏ ଏବଂ ବାମରୁ ଡାହାଣକୁ ବୁଲୁଥିବା ମହାପ୍ରଭୁଙ୍କ ମେଢ଼ ଆଜି ଡାହାଣରୁ ବାମକୁ ହିଁ ବୁଲିଥାଏ। ଇଏ ପରମ୍ପରା ରହିଛି, ବାସ୍ତବରେ କ'ଣ ପରମ୍ପରା ରହିଛି ଏବଂ କେଉଁଭଳି ଭାବରେ ସ୍ୱର ମ୍ୟୁନିସିପାଲିଟି ଅଧୀନରେ ପାଳନ କରାଯାଉଛି ଓଲଟି ଚନ୍ଦନ ଯାତ୍ରା, ତାର ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ପୂଜକ ସିଧାସଳଖ ଆଲୋଚନା କରିବେ। ଆଜ୍ଞା କ'ଣ କହିବେ, ଯେଉଁଭଳି ଭାବରେ ପାଳନ କରାଯାଉଛି ଏବଂ କ'ଣ ମହାତ୍ମ୍ୟ ରହୁଛି ଏବଂ ଏହାକୁ ନେଇକି କିଭଳି ଭାବରେ ଆପଣ ଯେଉଁ କେତେ ଦିନ ଧରି ଚାଲିଥାଏ ଟିକେ ବିସ୍ତୃତ କହିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତୀ ନମଃ। ଜଗନ୍ନାଥଙ୍କ ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ। ମୁଁ ଶ୍ରୀ ମନୋରଞ୍ଜନ ଆଚାର୍ଯ୍ୟ, ଖଣ୍ଡା ସାହିର ରାଧା ଦାମୋଦରଙ୍କ ପୂଜକ। ଇ ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଠାକୁର ନବଦିନ ଯାତ୍ରା ସାରିଥାନ୍ତି। ଆଜି ଶରୀରକୁ ଶୀତଳ କରିବା ପାଇଁ ଯେଉଁ ନାବଖେଳିରେ ଭଉଁରୀ ସୃଷ୍ଟି ହୋଇଥାଏ, ସେ ଭଉଁରୀକୁ କାଟିବା ପାଇଁ ଆଜି ବାମରୁ ଡାହାଣକୁ ବାମରୁ ଯିବେ, ବାମକୁ ନାବଖେଳି କରିଥାନ୍ତି। ଏହାଦ୍ୱାରା ଭଉଁରୀ କଟିଥାଏ ଆଉ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଆସିଥାଏ ଆଉ ଶୀତଳ ମଧ୍ୟ ହୋଇଥାଏ ଠାକୁରଙ୍କର ଶରୀର ଶୀତଳ ପାଇଁ। ଇଏ ଚନ୍ଦନ ଯାତ୍ରା, ଓଲଟି ଚନ୍ଦନ ଯାତ୍ରା ଗୋଟେ ଅନୁଷ୍ଠିତ ହୁଏ। ଏଇଟା ଡାହାଣରୁ ବାଁକୁ ଠାକୁର ଯାଇଥାନ୍ତି, ନାବକେଳି କରିଥାନ୍ତି। ଯାହାଦ୍ୱାରା ଭଉଁରୀ ନଷ୍ଟ ହେବା ସଙ୍ଗେ ସଙ୍ଗେ ଲୋକଙ୍କର ପୋଖରୀରେ ବା ନଦୀରେ ଗାଧୋଇବା ଶୃଙ୍ଖଳିତ ହୋଇଥାଏ ବା ଶରୀର ସମସ୍ତ ଜନମାନସକୁ ଶୁଭ ବୁଦ୍ଧି ଦେଇଥାନ୍ତି ବା କାହାକୁ ବିପଦ ସୃଷ୍ଟି ହୋଇନଥାଏ। ଜନମାନସର ଯେଉଁ ମଙ୍ଗଳ କରିବା ପାଇଁ ମହାପ୍ରଭୁ ଆଜି ଓଲଟି ଚନ୍ଦନ ଯାତ୍ରାରେ ବସିଥାନ୍ତି ଏବଂ ଯେଉଁ ବାମରୁ ଡାହାଣକୁ କଟୁଥିବା ଯେଉଁ ମହାପ୍ରଭୁଙ୍କର ବିମାନ ଆଜି ଡାହାଣରୁ ହିଁ ବାମକୁ ଯାଇଥାଏ ଏବଂ ଯେଉଁଭଳି ଭାବରେ ବିପଦକୁ ଏଡ଼ାଇବା ପାଇଁ ମହାପ୍ରଭୁ ଏଭଳି ଲୀଳା କରିଥାନ୍ତି ବୋଲି ଯାହା ପୂଜକ ପ୍ରତିକ୍ରିୟା ଦେଉଥିଲେ ଏବଂ ସିଧାସଳଖ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆପଣଙ୍କର ଯେଉଁ ଇଏ କମିଟି ଆରମ୍ଭ ହୋଇଛି ଏବଂ କେଉଁଭଳି ଭାବରେ ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଛି ଏବଂ କେତେ ଦିନ ଧରି ଏହା ଚାଲିଥାଏ? ଏଇଟା ଏ ବର୍ଷ ଦୁଇ ଦିନ ଧରି ଚାଲିଛି। ଏଇଟା 2008 ମସିହାରେ ଓଲଟି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା 10 ନମ୍ବର ୱାର୍ଡ଼ ଖଣ୍ଡାସାହି ଗ୍ରାମରେ, ସୁର ମ୍ୟୁନିସିପାଲିଟି ଅଧୀନସ୍ଥ। ତାପରେ ବର୍ତ୍ତମାନ ଏହି ଗ୍ରାମର ସାର୍ବଜନୀନ ଭାବରେ ଏଇଟା ବିସ୍ତୃତ ହୋଇଛି, ସମସ୍ତଙ୍କ ମନ ମଧ୍ୟରେ ସାର୍ବଜନୀନ ଭାବରେ ଆମେ ଏହାକୁ ପାଳନ କରୁଛୁ। ବିଶେଷ କରି ଏଠାରେ 20-25 ହଜାର ଲୋକ ମଧ୍ୟ ହୁଅନ୍ତି ଆଉ ଖୁବ୍ ଆନନ୍ଦର ସହକାରେ ସମସ୍ତେ ପାଳନ କରନ୍ତି। ଆଜ୍ଞା କ'ଣ କହିବେ, ଆପଣ ମଧ୍ୟ ଏହି ଗ୍ରାମରେ କାଉନସିଲର ଭାବେ ପ୍ରତିନିଧି, ଯେ କିଭଳି ଭାବରେ ଏଠି ଆୟୋଜନ କରାଯାଏ ଏବଂ ଲୋକମାନଙ୍କ ମଧ୍ୟରେ କେତେ ମାତ୍ରାରେ ଭଲ ପାଇବା ଆରମ୍ଭ ହୁଏ ଏବଂ ଏହା କେତେ ଦିନ ଧରି ଚାଲୁ ରହେ? ଏଇଟା ଆମର 2 ଦିନ ଧରିକି ଚାଲୁ ରହେ। ତା ସହିତ ଆମର ଖଣ୍ଡା ସାହିରେ ଯେଉଁ ଗୁରୁଜନମାନେ ଅଛନ୍ତି, ଯୁବ ପିଲାମାନେ ବି ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ସମସ୍ତେ ସହଯୋଗ କରୁଛନ୍ତି, କେମିତି ଭଲରେ ହେବ, ଗଣ୍ଡଗୋଳ ନ ହେବ, ଭଲ ଭାବେ ଚାଲିଛି। ସଭାପତି ଭାବରେ ଆପଣ କିଭଳି ଭାବରେ ଏହି ଚନ୍ଦନ ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ କ'ଣ କ'ଣ ସବୁ ଆୟୋଜନ କରନ୍ତି? ଜୟ ଶ୍ରୀକୃଷ୍ଣ। ଆଜିକି 15 ବର୍ଷ ଧରି ଆଜି ଏଇ ସ୍ୱର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ ଖଣ୍ଡାସାହିରେ 15 ବର୍ଷ ହେଲା ଏଇ ଓଲଟି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଆମର ଗାଁ ଦେବତା ମାଆ ମାଟିଆ ମଙ୍ଗଳାଙ୍କ ପ୍ରଙ୍ଗଣ, ମାଆ ମାଟିଆଙ୍କ ମଙ୍ଗଳାଙ୍କ ଗଢ଼ିଆ। ଏଇ ଗଢ଼ିଆରେ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ଭଉଁରୀ ଖେଳ ହୁଏ, ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି, ପୁଣି ଚନ୍ଦନ ଯାତ୍ରାର 9 ଦିନ ଭିତରେ ଏଇ ଓଲଟ ଚନ୍ଦନ ଯାତ୍ରାଟା ଅନୁଷ୍ଠିତ ହୁଏ। ବୈଶାଖ ମାସ ପ୍ରବଳ ଗରମ, ମହାପ୍ରଭୁ ଯେଉଁ ଯାତ୍ରା ସାରନ୍ତି 5 ଦିନ, 5 ଦିନ ସାରିଲା ପରେ ପୁଣି ଓଲଟ ପୁଣି ଦକ୍ଷିଣକୁ ମୁଡ଼ କରି ଓଲଟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଏଇଭଳି ଭାବରେ 15 ବର୍ଷ ଧରି ବହୁତ ସୁଖ ଶାନ୍ତିରେ ଅନୁଷ୍ଠିତ ହୋଇଯାଇଛି। ଏଠି ପାଖାପାଖି 20-25 ହଜାର ଲୋକ ଏକାଠି ହେଉଛନ୍ତି। ଏଇ ମହାପ୍ରଭୁଙ୍କର ଯେଉଁ ଆଜି ଓଲଟ ଚନ୍ଦନ ଯାତ୍ରା, ଏ ଯାତ୍ରା ସ୍ୱର ନିର୍ବାଚନ ମଣ୍ଡଳୀର ଏଇଟା ସମସ୍ତ ଭାଇଚାରାର ପର୍ବ। ଏଠି ଯେ ଖଣ୍ଡାସାହି ନୁହେଁ, ସ୍ୱର ନିର୍ବାଚନ ମଣ୍ଡଳୀ ସମସ୍ତ ୱାର୍ଡ଼ ପ୍ରାୟ ସମସ୍ତଙ୍କର ସହଯୋଗରେ ଏ ସର୍ବଜନୀନ ଓଲଟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତଙ୍କ ସହଯୋଗରେ ଇଏ ଚନ୍ଦନ ଯାତ୍ରା ପାଳନ କରାଯାଉଛି ଏବଂ ଆପଣ ଯେଉଁ ଦେଖିପାରୁଥିବେ କିଭଳି ଭାବରେ ଚନ୍ଦନ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି ଏବଂ ନାବ ଖେଳ ପାଇଁ, ମହାପ୍ରଭୁଙ୍କ ନାବ ଖେଳ ପାଇଁ ପୁରାପୁରି ଚନ୍ଦନ ଯାତ୍ରା ପାଇଁ ଏକ ଡଙ୍ଗା ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିରେ ମହାପ୍ରଭୁ ଆସିବେ ଏବଂ ନାବ ଖେଳିବେ ଏବଂ ଆଜି ହିଁ ମହାପ୍ରଭୁଙ୍କର ଶେଷ ହିଁ ହୋଇଥାଏ ନାବ ଖେଳ।
एवं शेष दिन रे आज महाप्रभु ही जल क्रीड़ ही विदाय नहीं थांती एवं जो भली भाव जो महात्म्य रही जो परंपरा रही से परंपरा को नहीं जो लोक मान भर विश्वास रही महाप्रभु यही जल क्रीड़ आज अवसर ने जो पूजक प्रतिक्रिया रखुते बालेश्वर जिला स्वर रु आदर साहू अर्गस न्यूज।